श्री दारु ब्रह्मक अमर गाथा षष्ठंकर पुणि सृष्टिर कथा श्री दारु ब्रह्मक अमर गाथा षष्ठंकर पुणि सृष्टिर कथा जगत जनक मंगल पाई नीला क्षेत्र कल श्री क्षेत्र भूई से अमर गाथा दिए बखाणी करे कल्याण सत्योभिर्नाञ्जनाभ कनकचयल सतचञ्चला लिङ्गिताङ्गम् स्निग्धो गम्भीरनाद त्रिजगति जनता लोचनाली विनोद भूलक्ष्मी मोदकारी त्रिदशपति धनुर्भूषणालङ्कृतो सौ पायद नीलाद्रिनाथ नवमुदिरवरो जीवनाधार मूर्ति। तो यही कोटिलिंगेश्वर महाप्रभु शून्यवाणी हेलापरी समस्त को शुणापरि गोटे कथा कहले, हे महाराजा आपण जे उद्देश्य अंतरहित खल्विदानी नील रत्न तनुर हरे तत्र श्री नरसिंहस्य क्षेत्रं कुरु मदाज्ञया। आपण राजा जानी नाहंती आमे अष्ट शंभु महाप्रभु पाखरे थिलु, तांकर सबु दिगर सुरक्षा दायित्व आमे माने नेइथिलु एवं शंभु संकुल परिस्थिति भितरे महाप्रभु थिले। अंतरहित इदानी एबे से नीलरत्न तनु नीलमाधव महाप्रभु अंतरहित हो सारी, आपण केबे भी तांको दर्शन पाई परिबे नहीं, से अदृश्य हो सारी। तेणु आपणकर जो मनस्कामना ब्रह्म अनुसंधान ब्रह्मर प्रतिष्ठा करिबा पई जो संपूर्ण आपणा आपण जो आप संकल्प नहीं तो केबे व्यर्थ जीव ना, तत्रस्त सही क्षेत्र को आपण जाई पुरुषोत्तम क्षेत्र को जाई नरसिंहस्य भगवान नृसिंह सेठी अच्छा आपण तांकर पूजार्चना करंतु सीए ही बाट बतेबे महाप्रभु का दर्शन केमिति हबो किंबा अन्य किछि हेइ परिबो। महाप्रभु नृसिंह ही तदा माने मोर यहा आज्ञा आपण को तत्र नृसिंहस्य ये क्षेत्र मध्य को जाई नृसिंह उपासना आपण आरंभ करंतु सीए ही आपण को दिग्दर्शन देवे। तो श्रुत्वा एतद् घोर वचनम वज्रपात समान रूप महाराजा उड्र नरपति तो कहिथिले, एबे पुणी स्वयं कोटिलिंगेश्वर महाप्रभु तांकर आदेश जे अंतरहित खल्वि इदानीं नीलरत्न तनुर हरे हरिंकर नीलमणि विग्रह नीलमाधव प्रभु अंतरहित होती एक शुणा पर वज्रपात सम पपात धरणी पृष्ठे निसंज्ञ सदी ज्योतम चेतना हरे मूर्छा है महाराजा से मंदिर भितर ही पड़गले। भगवान नहांती ये विरह से सह्य करी पारिले नहीं, संपूर्ण भाव चेतना लोप पाइगला। ଏଇଠି ନାରଦ ମହର୍ଷି ତାଙ୍କୁ ପ୍ରବୋଧନା ଦେଉଛନ୍ତି, କିମସ୍ମାକମ୍ ଇ କିଭଳି କଥା, ହେ ମହାରାଜା ଆପଣ ତ ପଣ୍ଡିତ ଧୈର୍ଯ୍ୟସାଗର ବୈଷ୍ଣବୋତ୍ତମ ବିଘ୍ନ ତ ଆସେ ଏ କଥା ଆପଣ ଜାଣିଛନ୍ତି, କଥଂ ବା ନାବଧାରାୟ ଏକଥା ଆପଣ କାହିଁକି ବୁଝୁନାହାନ୍ତି ଜାଣିପାରୁନାହାନ୍ତି ଯେ ଏଭଳି ବିଘ୍ନ ଶ୍ରେୟ କଲାବେଳେ ବିଘ୍ନ ଆସେ। ଦ୍ୱିତୀୟ କଥା, ଯାହା ପ୍ରଭୁଙ୍କ ଇଚ୍ଛା ଈଶ୍ୱରେଚ୍ଛା ନିରଙ୍କୁଶା, ଈଶ୍ୱରଙ୍କ ଇଚ୍ଛା ଉପରେ କାହାରି ବି ଅଙ୍କୁଶ ନାହିଁ, କାହାରି ନାହିଁ। ଯଦି ପ୍ରଭୁ ତାହା ହିଁ ଚାହାନ୍ତି ତାହେଲେ ତାହା ଘଟେ, ସେଥିରେ ଆମର ଏତେ ବ୍ୟସ୍ତ ହେବାର ନାହିଁ। ପୁଣି କୋଟିଲିଙ୍ଗେଶ୍ୱର ମହାପ୍ରଭୁ କହୁଛନ୍ତି, କ୍ଷେତ୍ରସ୍ଥ ନରସିଂହସ୍ୟ ପୂଜାର୍ଚ୍ଚନା କରିବା ପାଇଁ ନରସିଂହ ହୁଏତ ନୃସିଂହ ମହାପ୍ରଭୁ ଆମମାନଙ୍କୁ ଆଉ କିଛି ସନ୍ଦେଶ ଦେଇପାରନ୍ତି,
ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଯାହା ହବାର ଥବା ହବ। ମାନେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରମାନଙ୍କରେ ଏଭଳି କଥା ଆସେ, ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, ଯେମିତି ହବାର ଥିବ। ଯଦି ପ୍ରକୃତରେ ନ ଘଟିବା ପାଇଁ ଘଟଣା ଯାହା ଘଟିବ, ଯାହା ବିଧି ନିର୍ଦ୍ଦିଷ୍ଟ, ତା ନ ହବା ପାଇଁ ଯଦି କିଛି ଉପାୟ ଥାନ୍ତା ତାହେଲେ ତାକୁ ଅଟକେଇ ହୁଅନ୍ତା। କୌଣସି ବିଧି ନିର୍ଦ୍ଦେଶ ନାହିଁ, ଯାହା ଘଟିବା କଥା ତାହା ଅବଶ୍ୟ ଘଟିବ। ତେଣୁ ଯାହା ଇଚ୍ଛା ଅଛି, ଯାହା ଭାଗ୍ୟରେ ଅଛି, ପ୍ରଭୁ ଯେମିତି ଚାହାନ୍ତି ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ। ତେଣୁ ଚାଲନ୍ତୁ କ୍ଷେତ୍ର ଗମନ କରିବା। ତ ଏକାମ୍ର କ୍ଷେତ୍ରରୁ ମହାପ୍ରଭୁ କାହିଁକି ଇଏ କାଶୀରୁ ଆସିଲେ, ଇଏ ଏକ ବିସ୍ତୃତ ସମାଚାର ତାଙ୍କୁ ନାରଦ ମହର୍ଷି ଦେଉଛନ୍ତି। ସେଠି ସେ କ୍ଷେତ୍ରରେ ସେମାନେ କାଶୀ କ୍ଷେତ୍ରରେ ଥିଲେ, ମନିଷଂ ଭବାନ୍ୟା, ସେଠି ଏକାମ୍ର କ୍ଷେତ୍ରକୁ ପରିଭ୍ରମଣ କାଳରେ ତାଙ୍କୁ ଏ ସ୍ଥାନ ବହୁତ ପସନ୍ଦ ହେଲା ଏବଂ ଭଗବାନଙ୍କ ଆଜ୍ଞାରେ ଶମ୍ଭୁ ସ୍ୱୟଂ କୋଟିଲିଙ୍ଗେଶ୍ୱର ଏକାମ୍ର କ୍ଷେତ୍ରରେ ବହୁ କାଳ ଧରି ଅବସ୍ଥାନ କରୁଛନ୍ତି। ତାଙ୍କରି କଥା ଅନୁସାରେ ସେ ଦୁଇ ଜଣ ଯାଇ ସୈନ୍ୟ ସାମନ୍ତଙ୍କ ସହ ପାରିଷଦ ବର୍ଗ ସହ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ପୁରୁଷୋତ୍ତମ କ୍ଷେତ୍ରର ପାଦ ଦେଶରେ ଇଏ ହିଁ ନୀଳାଚଳ, ସେଇଠି ପ୍ରଣିପାତ ଜଣାଇଲେ ମହର୍ଷି ଇନ୍ଦ୍ର, ମହାରାଜ ଇନ୍ଦ୍ରଦୁମ୍ନ। ଉତ୍କଳ ଭୂମିକୁ ପ୍ରଣାମ କଲେ, ଯେଉଁଠି ପ୍ରଭୁ ଅବସ୍ଥାନ କରିଛନ୍ତି। କାରଣ ଇ ପ୍ରଭୁ ଯେଉଁ ଜାଗାରେ ବିଶୁଦ୍ଧ ସତ୍ତ୍ୱ ନହେଲେ ପ୍ରଭୁ କେଉଁଠି ବସନ୍ତି ନାହିଁ। ଗୋଟେ ଶବ୍ଦ ଆସେ ଅନେକ ସମୟରେ, ଆମେ କୃଷ୍ଣ ଭଗବାନଙ୍କର ପିତା ବସୁଦେବ ବୋଲି ଜାଣୁଛେ। ବସୁଦେବ ଶବ୍ଦର କେବଳ ଯେ କୃଷ୍ଣ ପିତା ତାହା ନୁହେଁ, କୃଷ୍ଣଙ୍କର ପିତା ସିଏ ତାହା ନୁହେଁ। ବସୁଦେବ ଶବ୍ଦର ତାତ୍ତ୍ୱିକ ଅର୍ଥ ହେଲା, ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ସମ୍ପୂର୍ଣ୍ଣ ଭାବରେ ସତ୍ୱଂ ବିଶୁଦ୍ଧଂ ବସୁଦେବ ଶବ୍ଦିତ। ବିଶୁଦ୍ଧ ସତ୍ୱର ନାଁ ହେଉଛି ବସୁଦେବ। ସତ୍ୱ ବିଶୁଦ୍ଧ ନହେଲେ, ଆଧାର ବିଶୁଦ୍ଧ ନହେଲେ, ଭୂମି ବିଶୁଦ୍ଧ ନହେଲେ, ରଥ ବିଶୁଦ୍ଧ ନହେଲେ, ମନ୍ଦିର ବିଶୁଦ୍ଧ ନହେଲେ, ସିଂହାସନ ବିଶୁଦ୍ଧ ନହେଲେ ଭଗବାନ ସେଥିରେ ଅବସ୍ଥାନ କରନ୍ତି ନାହିଁ। ସତ୍ୱଂ ବିଶୁଦ୍ଧଂ, ବିଶୁଦ୍ଧ ସତ୍ୱର ନାଁ ହେଉଛି ବସୁଦେବ। ତେଣୁ ବିଶୁଦ୍ଧ ସତ୍ୱ ପ୍ରଭୁ ଯଦି ଏଇ କ୍ଷେତ୍ରରେ ଅଛନ୍ତି, ଇଏ ଭୂମି କେତେ ଗୌରବର ଅଧିଶାଳୀ, କେତେ ପାବନ ଭୂମି ଯେ ପ୍ରଭୁ ଏ କ୍ଷେତ୍ରକୁ ବାଛି ନେଇଛନ୍ତି। ଭୂମିକି ମଧ୍ୟ ପ୍ରଣିପାତ କଲେ ଏବଂ ନାରଦ, ଅନ୍ୟ ସମନ୍ୟ ସୈନ୍ୟ ସାମନ୍ତ, ମନ୍ତ୍ରୀ ପାରିଷଦ, ସମସ୍ତ ରାଜ୍ୟବାସୀ ନୀଳାଚଳର ନୀଳାଦ୍ରି ଉପତ୍ୟକାରେ ସପ୍ତ ବନଭୂମିରେ ଥିଲାବେଳେ ଇନ୍ଦ୍ରଦୁମ୍ନ ଏବଂ ନାରଦ ସ୍ୱୟଂ ନୀଳାଦ୍ରିରେ ନ ଚଢ଼ି ସ୍ୱୟଂ ଆତ୍ମକଳ୍ପିତ ଭାବରେ ଶୂନ୍ୟ ସ୍ୱୟଂ ଯାଇକି ନୀଳାଦ୍ରିରେ ପହଞ୍ଚିଗଲେ। ନୀଳ ଶିଖର ଉପରେ, ନୀଳାଦ୍ରି ଉପରେ ଦୁଇ ଜଣ ଯାଇ ଦଣ୍ଡାୟମାନ କେତେବେଳେ ହେଇଛନ୍ତି, ମହାରାଜା ଇନ୍ଦ୍ରଦୁମ୍ନ କେମିତି ଆସିଲେ ତାହା ଜାଣିପାରିଲେ ନାହିଁ। ତ ନୀଳାଦ୍ରି କାନନ ଭିତରେ ଖାଲି ଇତସ୍ତତ ହେଉଛନ୍ତି, ପ୍ରଭୁ ଏଇଠି ଥିଲେ, ଏହି କ୍ଷେତ୍ର ତାଙ୍କର, ଏହି କ୍ଷେତ୍ର ତାଙ୍କର। ଗୋଟିଏ ଇଚ୍ଛା ଇନ୍ଦ୍ରଦୁମ୍ନଙ୍କର ସଦାବେଳେ, ପ୍ରଭୁ ତ ନାହାନ୍ତି, ନରସିଂହଙ୍କର ଉପାସନା କରିବାକୁ ପଡ଼ିବ। ତିରସ୍ୟ ମୁକ୍ତିଦା ମୂର୍ତ୍ତି, ଏ ପ୍ରଭୁ ମୋର ଗୋଟିଏ ମାତ୍ର ଅଭିଳାଷ, ଇଏ କ୍ଷେତ୍ରରେ ମୋର ଗୋଟିଏ ମାତ୍ର ଇଚ୍ଛା। ବିଦ୍ୟାପତି ଯେଭଳି ଭାବରେ ଆପଣଙ୍କର ସ୍ୱରୂପ ବର୍ଣ୍ଣନା କରିଥିଲେ, ମୁଁ ସେଇ ରୂପରେ ଆପଣଙ୍କୁ ଦେଖିବି, କେବଳ ସେଇ ରୂପରେ। କିନ୍ତୁ ଭଗବାନ କହୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି, ଉଡ୍ର ରାଜା କହୁଛନ୍ତି, ପରିସ୍ଥିତି ମଧ୍ୟ ଠିକ ନାହିଁ, ଭଗବାନ ନାହାନ୍ତି, ସେ ନୀଳରତ୍ନ ତନୁ ହରି ଆଉ ନାହାନ୍ତି, କିନ୍ତୁ ଇନ୍ଦ୍ରଦୁମ୍ନଙ୍କର ସେଇ ଗୋଟିଏ ଇଚ୍ଛା। ବିଦ୍ୟାପତି ଯେଉଁ ମୂର୍ତ୍ତିର ଅବତାରଣା କରିଛନ୍ତି, ଯେଭଳି ଭାବରେ ସ୍ୱରୂପ ବର୍ଣ୍ଣନା କରିଛନ୍ତି, ମୁଁ ଠିକ୍ ସେହିଭଳି ଭାବରେ ଆପଣଙ୍କୁ ଦର୍ଶନ କରିବାକୁ ଚାହେଁ, ମୋ ପ୍ରତି ଅନୁଗ୍ରହ କରନ୍ତୁ। ତ ଏମିତି ବୁଲୁ ବୁଲୁ କୃଷ୍ଣା ଗୁରୁ ତରୁ, ଗୋଟେ କୃଷ୍ଣ ଅଗୁରୁ ଗଛ ଅଛି, କଳା ଅଗୁରୁ ଗଛ, ତାରି ମୂଳରେ ନୃସିଂହ ମହାପ୍ରଭୁ ଅଛନ୍ତି। ଯେମିତି ଏ ଦୁଇ ଜଣ ଯାଇ ସେଠି ନୀଳାଚଳରେ ପହଞ୍ଚିଛନ୍ତି, ସାଟ ହା ସମ୍ଳୋଳ ଜିହଂ ବିଗୋର ନିତ ନେତ୍ର ବକ୍ତ୍ରା, କେବଳ ମୁଖ ବ୍ୟାଦାନ କଲେ ଲାଳ ଥପ୍ ଥପ୍ ଗଡ଼ୁଛି, ଭୀଷଣ ଆକାରରେ ଶବ୍ଦ କରୁଛନ୍ତି, ଗର୍ଜନ କରୁଛନ୍ତି, ସାଟ ହାସମ ଅଟ୍ଟହାସ କରୁଛନ୍ତି, ଯେମିତି ପୃଥିବୀ ବିଦେରେ ନ ହେଇଯିବ। କାହିଁକି ଏ କ୍ଷେତ୍ରକୁ କିଏ ଆସିଲା, କିଭଳି ଭାବରେ ଆସିଲା? ଏଇଥିପାଇଁ ନୃସିଂହ ମହାପ୍ରଭୁ ଘୋର ଗର୍ଜନ କରି ସାଟ ହାସମ
ନୋଳ ଜିହଂ ବିଗୋର୍ଣ୍ଣିତ ନେତ୍ର ବକ୍ତା, ତାଙ୍କ ମୁହଁ ଆଉ ଚକ୍ଷୁ ସବୁଆଡ଼େ ବୁଲିବାକୁ ଲାଗିଲା। ତ ନୃସିଂହଙ୍କର ଇଏ ଭୀଷଣ ରୂପକୁ ଦେଖି ଦେବର୍ଷି ନାରଦ ଏବଂ ଇନ୍ଦ୍ରଦୁମ୍ନ ସମ୍ପୂର୍ଣ୍ଣ ଶରଣାଗତି ନେଲେ, ମହାପ୍ରଭୁ ନୃସିଂହଙ୍କର ଶରଣାଗତି ନେଲେ। ଯାହା ଶ୍ଳୋକ ଯାହା ଆପଣମାନେ ଶୁଣିଛନ୍ତି, ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁର ନମାମ୍ୟହଂ। ଅନେକ ସ୍ତବ ସ୍ତୁତି ନୃସିଂହଙ୍କୁ କଲେ, ନୃସିଂହ ଶାନ୍ତ ହେଲେ। ଦେବର୍ଷି ନାରଦ କହୁଛନ୍ତି, ମହାରାଜା ଇନ୍ଦ୍ରଦୁମ୍ନ, କୋଟିଲିଙ୍ଗେଶ୍ୱରଙ୍କର ଆଦେଶ ଥିଲା, ଆମ ପ୍ରତି ଏଇଆ ହିଁ ଉପଦେଶ ଥିଲା ଯେ ମହାପ୍ରଭୁ ନୃସିଂହଙ୍କର ପୂଜା ଅର୍ଚ୍ଚନା କଲେ ଆମେ ହରିଙ୍କର ଦର୍ଶନ ପାଇବା। ଯେଉଁ ମୂର୍ତ୍ତି ଆପଣ ପରିକଳ୍ପନା କରିଛନ୍ତି ତାହା ପରିପ୍ରକାଶ ହେବ। ତେଣୁ ଏଠି ଗୋଟିଏ କଥା କରାଯାଉ, ଆପଣ ଭଗବାନ ନୀଳମାଧବ ଯେଉଁ ଗୁମ୍ଫାରେ ଯେଉଁ ନିକୁଞ୍ଜରେ ଥିଲେ ତାହା ଦର୍ଶନ କରନ୍ତୁ, ନୀଳାଚଳ ଦର୍ଶନ କରନ୍ତୁ। ମୁଁ ଏଇଠି ନୃସିଂହ ମହାପ୍ରଭୁଙ୍କର ସ୍ତବ ସ୍ତୁତି କରୁଛି, ଅର୍ଚ୍ଚନା କରୁଛି। ଏଠି ତିନି ଦିନ ମୁଁ ଏଇ ନୃସିଂହ ମହାପ୍ରଭୁଙ୍କ ପାଖରେ ରହିବି। ଏଙ୍କର ଆଉ ଏକ ପ୍ରତିକୃତି, ଆଉ ଏକ ନୃସିଂହ ମୂର୍ତ୍ତି ତିଆରି କରାଯାଉ, ସେଥିରେ ଏଇ ମହାପ୍ରଭୁ ନୃସିଂହଙ୍କର ପ୍ରାଣ ପ୍ରତିଷ୍ଠା ମୁଁ କରି ଏଭଳି ଏକ କ୍ଷେତ୍ରରେ ରଖିବା ଯେଉଁ କ୍ଷେତ୍ରରେ ଏଇ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କଲେ ଆମକୁ ହରିଙ୍କର ସନ୍ଧାନ ମିଳିବ। ତ ନାରଦ ମହର୍ଷି ମନ୍ତ୍ର ପଢ଼ି, ଅନୁଷ୍ଠୁପ ମନ୍ତ୍ର ଉଚ୍ଚାରଣ କରି, ନୃସିଂହ ମନ୍ତ୍ର ଉଚ୍ଚାରଣ କରି, ତଦ୍ଦିବ୍ୟ ସିଂହମ ହତ ପାପ ସଂଗମ ବ୍ରହ୍ମାଣ୍ଡ ଭାଣ୍ଡମ ପ୍ରଣମାମି ଚାଣ୍ଡମ, ହେ ଚାଣ୍ଡ ହେ ନୃସିଂହ ହେ ଉଗ୍ରବୀର, ଏଇଭଳି ନୀଳ ରତ୍ନୁ ନୀଳାଚଳ ସିଂହ, ଏଇଭଳି ଭାବରେ ବାରମ୍ବାର ବାରମ୍ବାର ସ୍ତବ ସ୍ତୁତି କରି ଆଉ ଏକ ମୂର୍ତ୍ତିରେ ଏଇ ନୃସିଂହଙ୍କର ପ୍ରାଣ ପ୍ରତିଷ୍ଠା କଲେ। ବ୍ରହ୍ମାଙ୍କ ତପସ୍ୟା କରିବାରୁ ତାଙ୍କରି ଆଜ୍ଞାରେ ବିଶ୍ୱକର୍ମାଙ୍କର ପୁଅ ସୁଘଟ ଉତ୍ତରରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଏପରି ବଜ୍ର ଅଭେଦ୍ୟ, ବଜ୍ର ଭେଦ କରିପାରିବ ନାହିଁ, ତାହା ଭାଙ୍ଗିବ ନାହିଁ, ଏପରି ଏକ ମନ୍ଦିର ବିଶ୍ୱକର୍ମାଙ୍କ ପୁଅ ନିର୍ମାଣ କଲେ। ଏବଂ ନାରଦ ଇନ୍ଦ୍ରଦୁମ୍ନ ଇ ଅଭିମନ୍ତ୍ରିତ ନୃସିଂହ ପ୍ରାଣ ପ୍ରତିଷ୍ଠିତ ହୋଇଥିବା ନୃସିଂହ ମୂର୍ତ୍ତିକୁ ନେଇ ସେଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ମନ୍ଦିରରେ ଯାହା ନିର୍ମିତ ହୋଇଛି ସେହି ମନ୍ଦିରରେ ତାଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ ଏବଂ ସେଠି ଯଜ୍ଞ ଅନୁଷ୍ଠାନ କରାଗଲା। ଅନେକ ଦିନ ଧରି ଯଜ୍ଞ ଅନୁଷ୍ଠାନ କରାଗଲା, ନୃସିଂହ ପ୍ରୀତି, ସେହି ନୃସିଂହ ମହାପ୍ରଭୁ ପ୍ରୀତି ହେବେ ଏବଂ କିଛି ଜଣେ। ତ ଅନେକ ଦିନ ଯଜ୍ଞ ଚାଲିଲା, ସେ କ୍ଷେତ୍ରରେ ସମସ୍ତେ ବସବାସ କଲେ, କ୍ଷେତ୍ରକୁ ବୁଲି ଦେଖିଲେ ତାହା ରାଜଧାନୀ ପାଇଁ ଉପଯୁକ୍ତ କ୍ଷେତ୍ର, ସୈନ୍ୟ ସାମନ୍ତ ପାରିଷଦ ଅସ୍ତି ବାଜ ମାନେ ହସ୍ତି ବାଜି ଯେ ସବୁ ପ୍ରକାର ଯେତେ ପଶୁଜନ୍ତୁ ଥିଲେ, ଯେତେ ସମ୍ପଦ ଥିଲା, ଯାହା ଥିଲା ସବୁ ବ୍ୟବସ୍ଥିତ ହୋଇଗଲା। ନୃସିଂହ ମହାପ୍ରଭୁଙ୍କର ଯଜ୍ଞ ଚାଲିଲା ଏବଂ ଦିନେ ମହାରାଜା ଇନ୍ଦ୍ରଦୁମ୍ନ ପ୍ରାତଃ କାଳ ସକାଳ ହେଇ ହେଇ ଆସୁଛି, ବ୍ରାହ୍ମ ମୁହୂର୍ତ୍ତରେ ଏକ ସ୍ୱପ୍ନ ଦେଖିଲେ। ସ୍ଫଟିକ ନିର୍ମିତ ଏକ ବେଦୀ, ଶ୍ୱେତ ଦୀପ, ତାରି ଭିତରେ ସେହି ବେଦୀ ଉପରେ ଏକ ବିରାଟ ସିଂହାସନ, ତାରି ଉପରେ ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର ଶଙ୍ଖ ଚକ୍ର ଗଦା ପାଣି ଲସଦ ବାହୁ ଜନାର୍ଦ୍ଦନ। ଏଭଳି ସେ ବେଦୀରେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର, ଏକ ନାରାୟଣ ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶ୍ୱେତ ଦ୍ୱୀପର ସେହି ସ୍ଫଟିକ ବେଦୀ ଉପରେ, ସେହି ସିଂହାସନ ଉପରେ ଏଭଳି ଏକ ପରମ ପୁରୁଷ ନାରାୟଣ ମୂର୍ତ୍ତି ବିରାଜମାନ କରିଛନ୍ତି। ଛତ୍ରୀକୃତ ଫଣା ବୃନ୍ଦ ଶେଷ ପାଶ୍ଚାଦ ବସ୍ତିତମ, ତାଙ୍କର ପାଶ୍ଚାଦ ଭାଗରେ ଶେଷ ନାଗ ଅନନ୍ତ ଫଣା ବିସ୍ତାର କରି ତାଙ୍କୁ ଏମିତି ଘୋଡ଼େଇଲା ପରି ରଖିଛନ୍ତି, ଆବୃତ କରି ରଖିଛନ୍ତି। ତନ୍ମଧ୍ୟେ ଦଦୃଶେ ଦେବ, ତାରି ଭିତରେ ସେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ବାମ ପାର୍ଶ୍ୱଗତା ଲକ୍ଷ୍ମୀ ଦେବୀ, ଲକ୍ଷ୍ମୀ ମଧ୍ୟ ନିକଟରେ ତାଙ୍କର ଅଛନ୍ତି। ଅନନ୍ତ ହିମାଦ୍ରି ସଦୃଶ ପ୍ରଭମ, ଏଭଳି ଭାବରେ ଶୋଭା ପାଉଛନ୍ତି ଶେଷନାଗ ଅନନ୍ତ ହିମାଦ୍ରିର ତୁଙ୍ଗିମାକୁ, ହିମାଦ୍ରିର ଧବଳିମାକୁ ତାଚଲ୍ୟ କରି ତାଙ୍କର ଧବଳ ରୂପ ସେଠି ଶୋଭା ପାଉଛି। ପାଖରେ ସୁଦର୍ଶନ ଅଛନ୍ତି ଏବଂ କୃତାଞ୍ଜଳି ପୁଟରେ ବୈନତେୟ ଗରୁଡ଼ ମହାରାଜ ମଧ୍ୟ ଅଛନ୍ତି,
ଏମିତି ସ୍ୱପ୍ନ ଦେଖି ମହାରାଜାଙ୍କର ନିଦ ଭାଙ୍ଗିଗଲା। ନିଦ୍ରା ଭଙ୍ଗ କରି ସତରେ କ'ଣ ପ୍ରଭୁ ମୋତେ ଏ କଥା କହିଥିଲେ, ତାର ସ୍ୱପ୍ନ ଦେଖିବାର ପୂର୍ବ ଦିନ ରାତିର କଥା। ତାଙ୍କୁ ଏକ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟବାଣୀ ହେଉଥିଲା। ମା ଚିନ୍ତା ବ୍ରଜ ଭୂପାଳ ବ୍ରଜିଷ୍ୟେ ତ୍ୱତ୍ ଦୃଶୋ ପଥମ ପୈତାମହଂ ବଚ ପ୍ରାହ ନାରଦ ଯତ୍ କୁରୁଷ ତତ୍। ହେ ମହାରାଜା, ମା ଚିନ୍ତା ତମେ ଚିନ୍ତା କର ନାହିଁ, ପ୍ରଭୁ କେମିତି ଦେଖାଦେବେ, କେଉଁ ରୂପରେ ଆସିବେ, ସେ କଥା ପାଇଁ ଚିନ୍ତା କରି ଉଦ୍ବେଗ ହେଇ ଏମିତି ଶରୀର କ୍ଷୀଣ କରିବାର କାରଣ କିଛି ନାହିଁ। ବ୍ରଜିଷ୍ୟେ ତ୍ୱତ୍ ଦୃଶୋ ପଥମ, ହେ ମହାରାଜା ମୁଁ ତମର ନୟନ ଗୋଚର ହେବି, ତମକୁ ହିଁ କଢ଼େଇ ନେବି, ତମେ ହିଁ ମୋ ରୂପକୁ ଦର୍ଶନ କରିବ, ତମେ ହିଁ ସେହି ଲୋକ ଷଷ୍ଠ ପଞ୍ଚମ ପୁରୁଷ ଯିଏ ପ୍ରତିଷ୍ଠା କରିବାରେ ଯିଏ ପ୍ରକଟ କରାଇବାରେ କେବଳ ମାତ୍ର ସମର୍ଥ, ଯେଉଁଥିପାଇଁ ଆପଣଙ୍କର ଜନ୍ମ ହେଇଛି। ମା ଚିନ୍ତା ବ୍ରଜ ଭୂପାଳ ବ୍ରଜିଷ୍ୟେ ତ୍ୱତ୍ ଦୃଶୋପଥ, ମୁଁ ତମର ନୟନ ଗୋଚର ହେବି। ଠିକ୍ ଏମିତି ଗୋଟେ ଶ୍ଳୋକ ଆମେ ଯାହା ସବୁ ପଢ଼ୁଛେ, ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସେ ଯେଉଁ ସ୍ତବ, ସେଥିରେ ଗୋଟିଏ କଥା ଲେଖା ହେଇଛି ଯେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସ୍କନ୍ଦ ପୁରାଣର ଏ କଥା ଅନୁସାରେ ଶଙ୍କରାଚାର୍ଯ୍ୟ ଏ କଥା ଲେଖିଛନ୍ତି, କିମ୍ବା ଶଙ୍କରାଚାର୍ଯ୍ୟଙ୍କର ଏମିତି ପ୍ରଭାବ ଇଏ ପୁରାଣ ଉପରେ ପଡ଼ିଛି, ଇଏ ଏକ ଏଭଳି ଏକ ସାଙ୍କେତିକ ବିଷୟ ହେଇ ପଡ଼ିଛି। ମା ଚିନ୍ତା ବ୍ରଜ ଭୂପାଳ ବ୍ରଜିଷ୍ୟେ ତ୍ୱତ୍ ଦୃଶୋ ପଥମ, ତମର ନୟନ ଗୋଚର ହେବି, ଇଏ ଚିନ୍ତା କର ନାହିଁ। ପୈତାମହଂ ବଚ ପ୍ରାହ, ବ୍ରହ୍ମାଙ୍କ ବାକ୍ୟ ମାନି ନାରଦ ଯୋତ୍ କୃଷ୍ଣ, ନାରଦ ଯାହା କହୁଛନ୍ତି ସେହି ଅନୁସାରେ ତମେ ଆରମ୍ଭ କର, କାମ ଆରମ୍ଭ କର। ବୋଧ ହୁଏ ଏହି ଶୂନ୍ୟବାଣୀ ମୋତେ ଯାହା ଶ୍ରବଣ ହେଇଥିଲା, ମୁଁ ଯାହା ଅନୁଭବ କରିଥିଲି, ସେଇ ମୂର୍ତ୍ତି କ'ଣ ମୁଁ ଦେଖିଲି, ପ୍ରଭୁ କ'ଣ ଏମିତି ରୂପରେ ଆସିବେ, ଏଇଭଳି ଭାବରେ ପ୍ରଭୁ ଏଠି ଆବିର୍ଭାବ ହେବେ, ପ୍ରକାଶମାନ ହେବେ। ସକାଳ ତ ହେଇସାରିଥିଲା ନିତ୍ୟକର୍ମ ସାରି, ଏଇ କଥା କେମିତି ନାରଦ ମହର୍ଷିଙ୍କୁ କହିବେ। ସମ୍ପୂର୍ଣ୍ଣ ଭାବରେ ମହାରାଜ ନାରଦଙ୍କ ମହର୍ଷିଙ୍କ ପାଖକୁ ଯାଇଛନ୍ତି, କହୁଛନ୍ତି ଦେବର୍ଷି ଇ ଅନ୍ତଃଜାମ ରାତ୍ରିର ଶେଷ ପ୍ରହରରେ ମୁଁ ଏମିତି ଏକ ସ୍ୱପ୍ନ ଦେଖିଲି, ଏବଂ ଏହା ପୂର୍ବରୁ ମଧ୍ୟ ମୋତେ ଏଇଭଳି ଭାବରେ ଶୂନ୍ୟବାଣୀ ହେଇଥିଲା ଯେ ଚିନ୍ତା କର ନାହିଁ, ମୋ ରୂପ ନିଶ୍ଚିତ ଭାବରେ ତମ ନୟନ ଗୋଚର ହେବ, ତମ ଦୃଷ୍ଟିପଥ ଗାମୀ ହେବ। ଯେମିତି ଦେବର୍ଷି ଏ କଥା ଶୁଣିଲେ, ସୋପି ତୋୟା ଜଗତ ସ୍ରଷ୍ଟା ସ୍ୱପ୍ନେସ୍ମିନ୍ ଅବଲୋକିତ ତଦନୁଷ୍ଠିୟତାଂ ଯଜ୍ଞ ପରାଗ୍ରେନ ପ୍ରକାଶୟ। ହେ ମହାରାଜା, ଆପଣଙ୍କୁ ପ୍ରଭୁଙ୍କର ଅନୁକମ୍ପା ମିଳିଗଲା, ଆଦେଶ ମିଳିଗଲା, ସମ୍ପୂର୍ଣ୍ଣ ଭାବରେ ଇସାରା ମିଳିଗଲା, ପ୍ରଭୁ ଏମିତି ରୂପରେ ଆସିବେ, ଏଇ ଚିନ୍ତା ଆଉ ତମେ ଛାଡ଼ିଦିଅ। ଏ ଯେଉଁ ସ୍ୱପ୍ନାତ୍ ସ୍ୱପି ତ୍ୱୟା ଜଗତ ସ୍ରଷ୍ଟା, ଭଗବାନ ଜଗତକର୍ତ୍ତା ପରମ ପୁରୁଷ ସ୍ୱୟଂ ସ୍ୱପ୍ନେସ୍ମିନ ଅବଲୋକିତ, ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ, ରୂପରେ ଆସିବେ ବୋଲି ଇଙ୍ଗିତ ଦେଲେ, ରୂପରେ ଆସିବେ, ଅରୂପରେ ନୁହେଁ, ଅବ୍ୟକ୍ତରେ ନୁହେଁ, ଅବତାରରେ ନୁହେଁ, ସ୍ୱୟଂ ସହଶରୀରେ ସ୍ୱରୂପରେ ସେ ଦୃଷ୍ଟିଗୋଚର ହେବେ, ଏହି କଥା ଆପଣଙ୍କୁ ସ୍ୱପ୍ନରେ ଜଣାଇଲେ। ତଦନୁଷ୍ଠିୟତାଂ ଯଜ୍ଞ, ତେଣୁ ଯଜ୍ଞକୁ ଖୁବ୍ ଜୋରରେ କରାଯାଉ, ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଉ, କିନ୍ତୁ ହେ ମହାରାଜା ପରାଗ୍ରେ ନ ପ୍ରକାଶ। ଏଇ ଯେଉଁ ସ୍ୱପ୍ନ ଆପଣ ଦେଖିଲେ, ଏକଥା ପର ଆଗରେ କେଉଁଠି ଅନ୍ୟ କାହାକୁ କହିବେ ନାହିଁ, କାହିଁକି କହିବେନି, ଶାସ୍ତ୍ରରେ ଏହା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଭକ୍ତର ଯାହା ସାଧନ, ଯାହା ତପସ୍ୟା, ଯାହା ତାର ସିଦ୍ଧି, ଯେଭଳି ଭାବରେ ତାର ଉପଲବ୍ଧି, ଯେଭଳି ଭାବରେ ତାର ଅନୁଭୂତି, ସିଏ ତାକୁ ପର ଆଗରେ କହିବା ଉଚିତ ନୁହେଁ, ଶାସ୍ତ୍ର ମନା କରିଛନ୍ତି। ଆପନ ଭଜନ କଥା ନା କହିବେ ଯଥା ତଥା, ଯାହା ତମର ସିଦ୍ଧି ଅଛି, ଯାହା ସାଧନ ଅଛି, ଯାହା ତପସ୍ୟାର ଫଳ ଅଛି, ଯାହା ତମେ ଲବ୍ଧ, ଯାହା ପାଇଛ ବି ଭଗବାନ ଯେତିକି କୃପା କରିଛନ୍ତି, ତାହାକୁ ଅନ୍ୟ ଆଗରେ ଧେଣ୍ଡୁରା ପିଟି ଗାଈ ବୁଲିବ ନାହିଁ, ତାହା ହାନିକାରକ। ଶ୍ରୀମଦ୍ ଭାଗବତରେ ଏମିତି ଗୋଟିଏ କଥା ଆସେ, ନିମିନବ ବିପ୍ର ସମ୍ବାଦରେ
कृतस्य अपरिकीर्तनम् अपि दीपावलोकमेन पजुज्ञान निवेदितम्। भगवान उद्धव को कहिला बेले गोटिए कथा कहुचंती, हे उद्धव कृतस्य अपरिकीर्तन जहा भगवान को उद्देश्य रे करूछ ताकु अपरिकीर्तन अन्य आगरे प्रकाश करना, याकु एमिति प्रचार करना ही मुँ भगवान को पें एया करूछ एते कथा करणी एमिति यज्ञ हला सेमिति हला एते पूजा अर्चना हला एते भोगद्रव्य आसिला किंबा मोर सिद्धि एया मुँ स्वप्न रे देखिली भगवान मते ही प्रीति करुछंती मते ही आशीर्वचन दौछंती पराग्रे केबे भी एक कथा अन्य को कहना कृतस्य अपरिकीर्तन भगवान को उद्देश्य रे करुथिबा कर्म प्रकाश्य नुहे एपरिकि मो उद्देश्य रे तमे दीपटिए देछ मोर मूर्ति पाखरे अर्चा विग्रह पाखरे दीपटिए जळछ घरे हठात लाइट चली गला ये दीप को नहीं घर काम रे लगेबो नहीं एक कथा मते निवेदित हे सारी मते समर्पित हेथिबा जिनिस ताकू मध्य केबे भी अन्य काम रे लगेबो नहीं सेमिति मो उद्देश्य रे करूथिबा कर्म तमर जहा सिद्धि अछि साधना अछि जति कि फल प्राप्त होइछ ताहा पराग्रे न प्रकाश हो कोठी हेले कथा कहिबो नहीं पराग्रे न प्रकाश। तो भगवान करे एक कथा सुनी संपूर्ण भाव रे मूर्ति आसीबे एमिति मूर्छित हेबे कोउथिरे मूर्ति हेब ये चिंता बढ़ी गला महाराज व्यथित सिना हेबे नहीं चिंता सिना करिवे नहीं ये स्वप्न वृतांत कहा कुछ ना कहिवे नहीं किंतु चिंता बढ़ी गला जो अष्ट प्रकार मूर्ति रे निर्देश अच्छी शास्त्र माने शैली दारुमयी लौही लेप लेखेच सैकति मनोमयी मणिमयी प्रतिमा अष्टधा स्मृत शास्त्र मानक वर्णित अच्छी दारुमयी दारुरे प्रतिमा हो पारे लुहारे प्रतिमा हो पारे धातुरे प्रतिमा हो पारे शैली पत्थर मृण्मय पाषाण विग्रह हो पारे माटीर विग्रह हो पारे नीलमणि पत्थर मूर्ति हो पारे मनोमयी हो पारे लेप लेख संख्या लेप मूर्ति हो पारे लेख मूर्ति हो पारे लेख माने अंकित मूर्ति हो पारंती मनकल्पित मूर्ति हो पारंती मनोमयी मणिमयी यही भली भाव प्रतिमा करा जाई पारंती। तेबे प्रभु ये जो रूप मत स्वप्न देखेले ये क्यों थिरे आसीबे क्यों रूप रे आसीबे क्यों धातु रे हेबे रूप तो निश्चय नेबे रूप हेले तो सेति पई तो रूप पई तो दरकार तार निमित्तता सिना तांकर रहिबो नाही किंतु संपूर्ण भाव से निर्मित हेबे क्यों थिरे निर्मित हेबे कि भली भाव रे निर्मित हेबे तो विचार करूछंती ये प्रतिमा तो अनेक प्रकार अच्छा आज पर्यंत आम जिते देवादेवी की पूजा करुचे ये साधारणत तीन प्रकार कौन कि स्वयंभू प्रतिमा अच्छा कि महाजन सेवित प्रतिमा अच्छा कि वेद मंत्र प्रतिष्ठित प्रतिमा अर्चा विग्रह अच्छा स्वयंभू कौ मैने जमी धरतु शिवलिंग सी स्वयंभू तांकर प्रतिष्ठा किसी करा जाए सी स्वयं शिवलिंग शालग्राम सी विष्णु प्रतिमा सी रूप नहीं शालग्राम ताकू प्रतिष्ठा करा जाए कि करा जाए सेमती अर्चा विग्रह जो मैंने संपूर्ण भाव में महाजन सेवित जमी वृंदावन हरिदास गोस्वामी सेवित मूर्ति बांक विहारी गोपाल भट्ट सेवित मूर्ति आमर राधारमण रूप गोस्वामी सेवित मूर्ति गोविंद सनातन गोस्वामी मदन मोहन सेमती अनेक महात्मा माने जो मूर्ति पूजा करा पूजा जो तृतीय कथा है वेद मंत्र अभिमंत्रित वेद मंत्र प्राण प्रतिष्ठित होता अर्चा विग्रह माने जहाँ संसार सर्वत्र देखा जाए तो प्रभु केमी आसवे ये उत्कंठा आहरी बढ़ी बढ़ी लगला इंद्रदुम्न महाराजा संपूर्ण भाव नारद प्रबोधन भगवान निश्चय आसीबे यही निश्चितता हेतु संपूर्ण भाव रे सी जे भगवत दर्शन करिवे एही थिरे निविष्ट रहिगले एही चिंता रे निविष्ट रहिले एवं यज्ञ चलिले। नीलाद्रि बिहारी नाथ जगन्नाथ जय जगन्नाथ अगति रगति नाथ जगन्नाथ जय जगन्नाथ
करुण वरुणालय जगन्नाथ अशरण शरण जगन्नाथ रत्न सिंहासन बसी टेकी दुई हाथ डाकुछन्ति नीला चले आस हे भक्त मोर दर्शन हेब मुख्य प्रत बोलो जगन्नाथ।